ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି 5 ଦିନ ପରେ ମୁଁ ଆମିଷ ଖାଇବି। ଆଜି ମୋର ଛାଡ଼ ଖାଇ, 5 ଦିନିଆ ଛାଡ଼ ଖାଇ ଆଜି ମୋର। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି ସେପଟେ। ଏପଟରେ ଆଉ ଟିକେ ଚୁନା ମାଛ ଆଣିଥିଲେ ଇଏ। ବୋଉ ତାକୁ ଚୁଲିରୁ ପାଉଁଶ ନେଇକି ଯାଉଛନ୍ତି ବାଛିବା ପାଇଁ। ଜଲା ମାଛ ସାଙ୍ଗମାନେ, ଜଲା ମାଛ ମୋତେ ବହୁତ ଭଲ ଲାଗେ। ଆମର ନଈ ପାଖରେ ଘର ନା, ଜହ୍ଲା ମାଛ ମୁଁ ଛୋଟବେଳେ ବହୁତ ଖାଇଛି। ମୋର ଫେଭରାଇଟ୍ ଜହ୍ଲା। ଏପଟେ ଆମର ଚିଙ୍ଗୁଡ଼ିଟା ଭାଜି ହେଉଛି, ଟକ୍ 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 କିନା ଫୁଟୁଛି ଗରମ ଗରମ ତେଲରେ। ଚିଙ୍ଗୁଡ଼ି ଭଜା ଆଉ ପଖାଳ ପୁରା ଉଡ଼େଇବା। ତାପରେ ଏପଟେ ମସଲା ଟିକେ କରିଦେବା ରେଡ଼ି ଚିଙ୍ଗୁଡ଼ି ହଉ ହଉକା। ଆମର ଚିଙ୍ଗୁଡ଼ି ହେଇଗଲାଣି ସାଙ୍ଗମାନେ। ମୋ ପୁଅ ବିଲେଇ ଭଳିଆ ଆସିକି ଗୋଟେ ଛପିକି ନେଇକି ପଳେଇଲା, ଟକ୍ କିଣା ନେଇକି ପଳେଇଲା ଆସିକି ଗୋଟେ। ତାପରେ ଏପଟେ ଆଳୁ ଝୋଳ ଟିକେ କଷା ହେଉଛି। ବୋଉ ଆଇଁଷ ଖାଆନ୍ତିନି ତ, ତାଙ୍କ ପାଇଁ ଟିକେ ଆଳୁ ଝୋଳ ଖୋଲା ହେବ। ଗୋଟେ ଆଳୁ ଝୋଳଟା ରେଡ଼ି ହଉ ହଉ ସେପଟେ ଟିକେ ଚୁନା ମାଛଟା ବୋଉ ତାଙ୍କର ବଛା ବଛି କରିସାରିଲେଣି। ଆଳୁ ଝୋଳର କଲର୍ଟା ସାଙ୍ଗମାନେ ବଢ଼ିଆ ଦେଖାଯାଉଛି ନା? ପୁରା ନାଲି ନାଲି, ତୋର ନାଲି ନାଲି କଲରରେ ଚିଙ୍ଗୁଡ଼ି ମୁଁ ଦେବି ବୁଡ଼ାଇ। ହେଇଗଲା ଆମର ରେଡ଼ି ଚିଙ୍ଗୁଡ଼ି ଆଳୁ ତରକାରୀ। ତାପରେ ଆମେ ଭାତ ବି ଅଲରେଡ଼ି ହେଇସାରିଲାଣି। ଏବେ ଚୁନା ମାଛର ପାଳି। ସିଏ ଏବେ ଭାଜି ହେବ କଡ଼କ କଡ଼କ ତେଲରେ, ପୁରା ଟକମକ ହେଇକି ଫୁଟିବ। ଭାଜି ହେଇଗଲାଣି ସାଙ୍ଗମାନେ ଚୁନା ମାଛଟା। ପାଟିରୁ ଖାଲି ଲାଳ ଗଡ଼ିଲାଣି। ଜହ୍ଲା ମାଛ ଦେଖିଲେ ମୁଁ ସମ୍ଭାଳି ପାରେନି ଆଉ ଭୋକଟାକୁ। ଆଉ ଜହ୍ଲା ମାଛଟା ରେଡ଼ି ହେଇ ଆସିଲାଣି। ତାପରେ ଖାଇବା ଆମେ ଆଉ ଭାତ। ଆଉ ଏବେ ପେଟ ପୂଜା ହବ ସାଙ୍ଗମାନେ, ବୁଝିଲେ ନା? ପେଟ ପୂଜା ହବ ଏବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଦୟାକରି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ ପ୍ଲିଜ୍। ଆଉ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମାଛ ଭଜା ପୁରା ଲାଲ ଲାଲ ହେଇକି ରେଡ଼ି ହେଇଯାଇଛି ସାଙ୍ଗମାନେ। କିଏ ଖାଇବରେ, ଜଲ୍ଦି ଜଲ୍ଦି ଆସରେ। ନିଶ୍ଚିତ ସାଙ୍ଗମାନେ, କାହାକୁ ଭଲ ଲାଗେ ଜହ୍ଲା ମାଛ ଖାଇବା ପାଇଁ, ମୋତେ କମେଣ୍ଟରେ ଜଣାଇବେ। ଭାତ ଥାଳି ପୁରା ରେଡ଼ି ହେଇଗଲା। ମୋ ପୁଅକୁ ପଚାରିଲି, "ଧନ, କେମିତି ଲାଗୁଛି?" କହିଲା, "ପୁରା ସୁପର ସୁପର ମାମା, ପୁରା ସୁପର।" ତ ସାଙ୍ଗମାନେ, ୱାନ୍ସ ଏଗେନ୍ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଲାଇଫ୍ ଅଫ୍ ସାଉ ଫ୍ୟାମିଲି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଆଜି ଶୁକ୍ରବାରରେ ସ୍ପେଶାଲ୍ କ'ଣ କ'ଣ ଡିସ୍ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ନିଶ୍ଚିତ ଜଣାଇବେ।